ଫରେଷ୍ଟ ଗାର୍ଡ ପିଲାମାନଙ୍କ ଦ୍ୱାରା ଆଟାକ୍ କରାଯାଇଥିଲା ଓ ଟ୍ରିପଲ୍ ଏସ୍ ସି ଉପରକୁ, କିନ୍ତୁ ଆଘାତ ଲାଗିଛି ଓଡ଼ିଶାର ସମସ୍ତ ଏକ୍ଜାମ୍ କଣ୍ଡକ୍ଟିଂ ବଡିକୁ। ଆଗାମୀ ସମୟରେ ଆସୁଥିବା ପ୍ରତ୍ୟେକଟି କମ୍ପିଟେଟିଭ୍ ଏକ୍ଜାମକୁ କିପରି ସ୍ୱଚ୍ଛତା ଭାବେ କରାଯିବ, ସେ ନେଇକି ମୋହନ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଯେଉଁଟାକି ଆଜିକାର ପ୍ରତ୍ୟେକଟି ଓଡ଼ିଶାର ନ୍ୟୁଜ୍ ପେପରରେ ଦିଆଯାଇଛି ଯେ ନିଯୁକ୍ତି ଭିତ୍ତିକ ପରୀକ୍ଷାରେ ସ୍ୱଚ୍ଛତା ଲାଗି ଆସିବ ଆଇନ। ଏଥିସହିତ ସିଏ କହିଛନ୍ତି ଯେ ପୂର୍ବ ସରକାର 24 ବର୍ଷରେ ଯାହା କରିନଥିଲେ, ଆମ ସରକାର 2 ମାସରେ ସେ ଦିଗରେ ପଦକ୍ଷେପ ନେଇଛନ୍ତି। 5 ବର୍ଷ ଭିତରେ ରାଜ୍ୟରେ 1,50,000 ସରକାରୀ ପଦବୀ ପୂରଣ ପାଇଁ ସରକାରଙ୍କ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ 2 ବର୍ଷ ଭିତରେ 65,000 ପଦବୀ ପୂରଣ ହେବ। ଏହା ସହିତ ଆସନ୍ତା ଡିସେମ୍ବର ଭିତରେ 34,686 ଗୋଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ସରିଛି। ଆଉ ଏଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ନିଯୁକ୍ତି ଚୟନ ପ୍ରକ୍ରିୟାରେ ପୁରା ସ୍ୱଚ୍ଛତା ଅବଲମ୍ବନ କରାଯିବ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ସ୍ୱଚ୍ଛତା। ଏଇଥିରେ ବି ଦେଖନ୍ତୁ ସ୍ୱଚ୍ଛତା। ଏହା ସହିତ ଆଉ କିଛି ବି ନ୍ୟୁଜ୍ ପେପର, ଏଥିରେ ମଧ୍ୟ ସେଇ ସେମ୍ କଥା କୁହାଯାଇଛି, ସ୍ୱଚ୍ଛତା, ସ୍ୱଚ୍ଛତା। ତେବେ ଦେଖନ୍ତୁ, ଏଇ ସ୍ୱଚ୍ଛତା ନିମନ୍ତେ ଆମର ଯେଉଁ ଏସ୍ପିରେଣ୍ଟ ମାନେ ଯାଇଥିଲେ 2 ଦିନ ତଳେ, ତେବେ ତାଙ୍କର ଯେଉଁ ବି ମେହନତ ଥିଲା, ସେଇ ମେହନତ ତାଙ୍କର ସଫଳ ରୂପେ କାର୍ଯ୍ୟକାରୀ ହେଉଛି, ଯେଉଁଟାକି ଯୋଡ଼ ଯୋଡ଼ ଭାବରେ ଏହି ପତ୍ରିକାରେ ଦେଖାଯାଉଛି। ଏବଂ ଯେଉଁ ଗ୍ରିଭିଏନ୍ସ ସିଏ ବିଜେପି ଅଫିସରେ ଦେଇଥିଲେ, ସେଇ ଗ୍ରିଭିଏନ୍ସକୁ ମଧ୍ୟ ବିଜେପି ଅଫିସରେ ଡିସ୍କସ୍ କରାଯାଇଥାଇପାରେ। ତେଣୁକରି ଏହି ସ୍ୱଚ୍ଛତା ଉପରେ ବିଜେପି ସରକାରଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏହି ସ୍ୱଚ୍ଛତା ଉପରେ ସିଏ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ତେବେ ଆମେ ଆଶା କରୁଛୁ, ଆସନ୍ତା ଯେତେ ବି ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ହେବ ବା ନିଯୁକ୍ତି ଭିତ୍ତିକ ପରୀକ୍ଷା ହେବ, ସେଥିରେ କଡ଼ାକଡ଼ି ଭାବରେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବ ଏବଂ ସ୍ୱଚ୍ଛତା ଲାଗି କିଛି ନୂଆ ନିୟମ ବି ଆସିପାରେ। ଏବଂ ରିସେଣ୍ଟଲି କାଲିକାର ଯେଉଁ ଗୋଟେ ନୋଟିସ୍ ଥିଲା ଏସ୍ଏସ୍ସି ତରଫରୁ, ଯେଉଁଥିରେ କି କିଛି ସିଏ ରେଷ୍ଟ୍ରିକ୍ସନ୍ ରଖିଥିଲେ ଅନଲାଇନ୍ ଏକ୍ଜାମ୍ ରିଲେଟେଡ୍, ମେ ବି ସେଇ ତାକୁ ବି ଆମ ଓଡ଼ିଶାର ପ୍ରତ୍ୟେକଟି ଏକ୍ଜାମ୍ କଣ୍ଡକ୍ଟିଂ ବଡି ତାହାକୁ ଅବଲମ୍ବନ କରିବେ। ତେବେ ସେହି ରୁଲ୍ଟି କ'ଣ ଅଛି, ଆସନ୍ତୁ ଟିକେ ଦେଖିଦେବା। ଦେଖନ୍ତୁ, ଏସ୍ଏସ୍ସିର କାଲିକାର ଯେଉଁ ନୋଟିସ୍ ଥିଲା, ତାହା ହେଉଛି "Malpractice in exam conducting by the commission"। ତେବେ ଏଥିରେ କ'ଣ କୁହାଯାଇଥିଲା? ଏଥିରେ କୁହାଯାଇଥିଲା ଯେ ଯେଉଁ ଅନଲାଇନ୍ ଏକ୍ଜାମ୍ ହୁଏ ଏସ୍ଏସ୍ସିର, ସେଥିରେ ବହୁତ ସାରା ସିଫ୍ଟ ୱାଇଜ୍ ସେ ଏକ୍ଜାମ୍ କରିଥାଏ ଏବଂ ଏହି ସିଫ୍ଟ ୱାଇଜ୍ ଯେଉଁ ଏକ୍ଜାମ୍ ହେଇଥାଏ, ସେଥିରୁ ବହୁତ ସାରା କ୍ୱେଶ୍ଚେନ୍ ରିପିଟ୍ ଆସିଥାଏ। ଆଉ ରିପିଟ୍ ନ ଆସିଲେ ବି କେଉଁ ଲେଭେଲର ଏବଂ କେଉଁ ଟପିକ୍ରୁ କ୍ୱେଶ୍ଚେନ୍ ଆସୁଛି, ତାହା ପରବର୍ତ୍ତୀ ସମୟରେ ଯେଉଁ ସିଫ୍ଟର ପିଲାମାନଙ୍କର ଏକ୍ଜାମ୍ ଥାଏ, ସେମାନେ ଜାଣିପାରିଥାନ୍ତି। ତାଙ୍କୁ ଏକ୍ସଟ୍ରା ବେନିଫିଟ୍ ମିଳିବା ଦ୍ୱାରା ତାହା ପିଲାଙ୍କର ମାର୍କରେ ମଧ୍ୟ ଇଫେକ୍ଟ ଦେଖାଯାଇଥାଏ। ତେବେ ଏହାକୁ ଦୂର କରିବା ପାଇଁ ଏହି ନୋଟିସଟି ଅଣାଯାଇଛି। ଯେଉଁ ବି କ୍ୟାଣ୍ଡିଡେଟ୍ ଏକ୍ଜାମରୁ ବାହାରିବା ସମୟରେ ନିଜ ହାତରେ କିଛି କ୍ୱେଶ୍ଚେନ୍ ଲେଖିକି ବାହାରିବେ କିମ୍ବା କୌଣସି କାଗଜ ବା ଆଡ଼ମିଟ୍ କାର୍ଡ଼ ପଛପଟେ ବି ଯେଉଁ କ୍ୱେଶ୍ଚେନ୍କୁ ଲେଖିକି ନେଇ ଆସନ୍ତି, ତାକୁ ବନ୍ଦ କରିବା ପାଇଁ କୁହାଯାଇଛି। ଏହା ସହିତ ଯେଉଁ ବି କ୍ୱେଶ୍ଚେନ୍ ସବୁ ପିଲାମାନେ ଆଣନ୍ତି, ସେସବୁ ସୋସିଆଲ ମିଡ଼ିଆରେ ମଧ୍ୟ ଅପଲୋଡ଼ କରାଯାଏ, ଯେପରିକି ଟେଲିଗ୍ରାମ ଗ୍ରୁପରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ, ଟ୍ୱିଟର, ଫେସବୁକ୍, ଏହିସବୁରେ ଯେଉଁ ସେୟାର କରାଯାଏ, ତାକୁ ଷ୍ଟ୍ରିକ୍ଟଲି ଭାବରେ ମନା କରାଯାଇଛି। ଯଦି କେହି ବି ଏହିପରି କରୁଛି, ତାହେଲେ ତା ଏଗେନଷ୍ଟରେ ଲିଗାଲ ଆକ୍ସନ୍ ମଧ୍ୟ ନେବ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମଧ୍ୟ ଏହିପରି କରୁଛି, ତାକୁ ମେ ବି କିଛି ବର୍ଷ ପାଇଁ ସେମାନେ ଏକ୍ଜାମରୁ ମଧ୍ୟ ବ୍ୟାନ୍ କରିଦେଇ ପାରନ୍ତି। ତେବେ ଅତି ଶୀଘ୍ର ଓ ଟ୍ରିପଲ୍ ଏସ୍ ସି ସହିତ ଓଡ଼ିଶାର ପ୍ରତ୍ୟେକଟି ଏକ୍ଜାମ୍ କଣ୍ଡକ୍ଟିଂ ବଡି ଏହି ରୁଲ୍ଟିକୁ ଖୁବ୍ ଶୀଘ୍ର ଲାଗୁ କରିବା ସହିତ ଏକ୍ଜାମ୍ କିପରି ସ୍ୱଚ୍ଛତା ଭାବରେ ହେବ, ଆଗାମୀ ସମୟରେ ଆଉ ମଧ୍ୟ ବହୁତ ସାରା ନିୟମକୁ ଅଣାଯିବ। ଆଉ ଏଇ ସବୁ କିଛି ହୋଇପାରିଛି ସେଦିନର ଷ୍ଟ୍ରାଇକ୍ ପାଇଁ। ଆଉ ଯଦି ପୁନର୍ବାର ତାଙ୍କ ତରଫରୁ କିଛି ବି ତ୍ରୁଟି ଆସେ ଏକ୍ଜାମର ସ୍ୱଚ୍ଛତାକୁ ନେଇକି, ତାହେଲେ ଏହିପରି ଆଗାମୀ ସମୟରେ ମଧ୍ୟ ପୁନର୍ବାର ତାଙ୍କୁ ଷ୍ଟ୍ରାଇକ୍ ଦେଖିବା ପାଇଁ ମିଳିବ ଓ ପିଲାର ହକ୍ ପାଇଁ ପିଲାମାନେ ଲଢ଼ିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।